ନୁଆଇଲେ ଇରାନ ସରକାର, ହଟିଲା ମୋରାଲିଟି ପୋଲିସ, ହିଜାବ ଆଇନର ସମୀକ୍ଷା କରିବାକୁ ଘୋଷଣା, କିନ୍ତୁ ପ୍ରତିଶ୍ରୁତିକୁ ବିଶ୍ୱାସ କରୁନାହାନ୍ତି ଆନ୍ଦୋଳନକାରୀ। ଦୀର୍ଘ ଅଢ଼େଇ ମାସର ଆନ୍ଦୋଳନ ପରେ ଶେଷରେ ମୁଣ୍ଡ ନୁଆଇଲେ ଇରାନ ସରକାର। ଚାରିଆଡ଼ୁ ଚାପ ବଢ଼ିବା ପରେ ଇବ୍ରାହିମ ରଇସିଙ୍କ ଅତି ରକ୍ଷଣଶୀଳ ସରକାର ହିଜାବ ସମର୍ଥକ ମୋରାଲିଟି ପୋଲିସକୁ ଉଚ୍ଛେଦ କରିଛି, ଏଥିସହ ମହିଳାଙ୍କ ହିଜାବ ପିନ୍ଧିବା ଆଇନର ସମୀକ୍ଷା କରିବାକୁ ଘୋଷଣା କରିଛି। ନ୍ୟାୟପାଳିକା ସହ ମୋରାଲିଟି ପୋଲିସର କୌଣସି ସମ୍ପର୍କ ନାହିଁ ବୋଲି ଘୋଷଣା କରିଛନ୍ତି ସରକାର। ଏହି ପୋଲିସ ବାହିନୀକୁ ଉଚ୍ଛେଦ କରାଯାଇଛି ବୋଲି ଆଟର୍ଣ୍ଣି ଜେନେରାଲ ମହମ୍ମଦ ଜାଫର ମଣ୍ଟାଜରୀ ସ୍ପଷ୍ଟ କରିଛନ୍ତି, କିନ୍ତୁ ଇରାନ ସରକାରଙ୍କ ଏହି ପ୍ରତିଶ୍ରୁତିକୁ ବିଶ୍ୱାସ କରୁନାହାନ୍ତି ଇରାନ ଜନତା ଏବଂ ଆନ୍ଦୋଳନକାରୀ। ଦେଶରେ ଅନେକ ଦିନ ଧରି ହିଜାବ ବିରୋଧୀ ଆନ୍ଦୋଳନ ତେଜି ଥିବାରୁ ଇରାନରେ ହିଂସାତ୍ମକ ଘଟଣା ଘଟିବା ସହିତ ଦେଶରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା। ସରକାରଙ୍କ ତରଫରୁ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ପରେ ବି ଆନ୍ଦୋଳନକାରୀ ନିଜ ଦାବିରୁ କ୍ଷାନ୍ତ ହେଲେ ନାହିଁ। ଶେଷରେ ନିରୁପାୟ ହୋଇ ଇରାନ ସରକାର ହିଜାବ ଆଇନର ସମୀକ୍ଷା କରାଯିବ ବୋଲି ଘୋଷଣା କରିଛନ୍ତି। ତେବେ ସରକାରଙ୍କର ଏହା କେବଳ ଏକ ମିଥ୍ୟା ପ୍ରତିଶ୍ରୁତି ବା ଏହାକୁ ପ୍ରକୃତରେ ପୂରଣ କରାଯିବ, ଏହା ନେଇ ହିଜାବ ଆନ୍ଦୋଳନକାରୀ ସନ୍ଦେହରେ ରହିଛନ୍ତି। ତେବେ ଆଗାମୀ ଦିନରେ ଇରାନ ସରକାରଙ୍କ ଆଗକୁ ପଦକ୍ଷେପ କ'ଣ ହେବ ତାର ଅପେକ୍ଷାରେ ରହିଛନ୍ତି ଇରାନର ହିଜାବ ବିରୋଧୀ ଆନ୍ଦୋଳନକାରୀମାନେ। ଗତ ସେପ୍ଟେମ୍ବର 13ରେ 22 ବର୍ଷୀୟ କିର୍ଗିଜ୍ ବଂଶୋଦ୍ଭବ ମହାସା ଅମିନି ଠିକ୍ ଭାବରେ ହିଜାବ ପିନ୍ଧି ନଥିବା ଦର୍ଶାଇ ମୋରାଲିଟି ପୋଲିସ ତାଙ୍କୁ ଗିରଫ କରିଥିଲା। ଏହାର 3 ଦିନ ପରେ ମହାସା ଅମିନଙ୍କ ପୋଲିସ ହାଜତରେ ହିଁ ମୃତ୍ୟୁ ହୋଇଥିଲା। ତେବେ ପୋଲିସର ବର୍ବରତା ଯୋଗୁଁ ମହାସାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସେବେଠାରୁ ଏହାର ପ୍ରତିବାଦ କରି ଯୁବପିଢ଼ି ହିଜାବ ବିରୋଧୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ହିଜାବ ବିରୋଧୀ ଆନ୍ଦୋଳନ ଅନେକ ରାଷ୍ଟ୍ରକୁ ବ୍ୟାପିଛି। ଏହି ଆନ୍ଦୋଳନ ଦେଶରେ ଉଗ୍ର ରୂପ ନେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ହଜାର ହଜାର ଲୋକ ଆହତ ହୋଇଥିଲେ। ପ୍ରାୟ 14,000 ଆନ୍ଦୋଳନକାରୀ ଗିରଫ ହୋଇ ବିଭିନ୍ନ ଜେଲରେ ଅଛନ୍ତି। ଏପରି ସ୍ଥିତିରେ ସରକାର ତାଙ୍କ ଆଭିମୁଖ୍ୟ ନରମ କରି କଠୋର ହିଜାବ ଆଇନ ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏହାକୁ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।